କେନ୍ଦୁଝର ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଆଉ 4 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ବଡ଼ବିଲ ପୌରାଞ୍ଚଳର 4 ନମ୍ବର ୱାର୍ଡ ଶ୍ରୀରାମନଗରର ବିରି ବିଶ୍ୱକର୍ମା ଜ୍ୱରରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେ ଗୁରୁତର ହୋଇ ପଡ଼ିବାରୁ କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସ୍ଥାନାନ୍ତର ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା ଡେଙ୍ଗୁ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରି ରକ୍ତ ନମୁନା ଭୁବନେଶ୍ୱର ସେଣ୍ଟ୍ରାଲ ଲ୍ୟାବକୁ ପଠାଯାଇଛି। ବର୍ତ୍ତମାନ ଆମର ସନ୍ଦେହଜନକ ଡେଙ୍ଗୁ ହିସାବରେ ଜ୍ୱର ହେଇକି 10 ଜଣ ଚିକିତ୍ସାଧୀନ ଅଛନ୍ତି, ଯାହା ଭିତରେ 4 ଜଣ ପଜିଟିଭ ବାହାରିଛି। ପେସେଣ୍ଟ ମାନେ ବର୍ତ୍ତମାନ ଷ୍ଟେବଲ ଅଛନ୍ତି। ନାଇଁ, ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ଭୀରୁ ବିଶ୍ୱକର୍ମା, ଯିଏକି ବଡ଼ବିଲରୁ ଗତକାଲି ରେଫର ହେଇକି ଆମ ଡାକ୍ତରଖାନାକୁ ଆସିଥିଲେ। 31 ତାରିଖ ଦିନ 12ଟା 45 ମିନିଟରେ ଆମ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆଜି ତାଙ୍କୁ ସିରିୟସ୍ ଅବସ୍ଥାରେ ରେଫର କରାହେଇଥିଲା, ମାତ୍ର 10ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଟେଷ୍ଟ ପାଇଁ ପଠା ହେଇଛି ଷ୍ଟେଟକୁ। ଲାବୋରେଟୋରୀ ସାମ୍ପଲ ଟେଷ୍ଟ ଆସିଲେ ହିଁ ଆମେ ସାର୍ଟିଫିକେଟ୍ ଦେଇପାରିବୁ।